ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ ରୀତିକ ଦେବମଣ୍ଡଳୀ, ସମ୍ମାନନୀୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ହୁଏ। ଆପଣମାନେ ସମସ୍ତେ ଜାଣିଲେ ଆଜି ଯେଉଁ ସତ୍ସଙ୍ଗର ବ୍ୟବସ୍ଥା ହୋଇଛି ଏଠି, ଏହି ସତ୍ସଙ୍ଗର ଏକ ସ୍ୱତନ୍ତ୍ରତା ଅଛି। ଜଗତସିଂହପୁର ଜିଲ୍ଲା କାହିଁ ମୁଁ ଦୀକ୍ଷା ନେଲା ଦିନୁ ଏଇଭଳି ଜଣେ ମାଆଙ୍କୁ ଦେଖିଲି ଯିଏ ଅସ୍ଖଳିତ ନିଷ୍ଠାର ସହ ନିଜର ସେଇ ବିଦେହୀ ସ୍ୱାମୀଙ୍କର ଉଦ୍ଦେଶ୍ୟରେ ଏଇଭଳି ସତ୍ସଙ୍ଗର ବ୍ୟବସ୍ଥା କରି ଶ୍ରଦ୍ଧାର ସହିତ, ଆଦର ଯତ୍ନର ସହିତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କର୍ମୀ ଭାଇମାନଙ୍କୁ, ଗୁରୁ ଭାଇ ମାମାନଙ୍କୁ ସେ ଏଇ ସତ୍ସଙ୍ଗରେ ଯୋଗ ଦେବା ପାଇଁ ବିନମ୍ର ନିବେଦନ କରି ଡାକି ଆଣିଥାନ୍ତି। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଏହି ନିଷ୍ଠା ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥାଉ, କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ଏ ନିଷ୍ଠାଟା ଭାଙ୍ଗି ନଯାଉ। କାରଣ ସେ ଯେଉଁ ମନୋଭାବ ନେଇ, ଯେଉଁ ଇଚ୍ଛା ଶକ୍ତି ନେଇ, ଯେଉଁ ପ୍ରଭୁଙ୍କୁ ସ୍ମରଣ ମନନ ଚିନ୍ତନ କରି ଆଜି ସେ ସତ୍ସଙ୍ଗଟି ଦେଇଛନ୍ତି, ଆଜି ପ୍ରକୃତ ଭାବରେ ଆମେ ସମସ୍ତେ ସିଏ ତ ଧନ୍ୟ ହେଇଛନ୍ତି। ଆମେ ମଧ୍ୟ ଆଧ୍ୟରୁ କିଛି ଶିଖିଲୁ, ଜାଣିଲୁ, ବୁଝିଲୁ, ଅନୁଭବ କଲୁ ଏବଂ ଆମେମାନେ ମଧ୍ୟ ଧନ୍ୟ ହୋଇଉଠିଲୁ। କିନ୍ତୁ ଗୋଟିଏ ବିଶେଷ କଥା ଲକ୍ଷ୍ୟ କରାଯାଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସତ୍ସଙ୍ଗରେ ବସିଲା ବେଳେ କୋଉ ଭାବରେ ବସିବା କଥା ଆମେମାନେ ଜାଣିଲୁ ନାହିଁ। ଟୁପୁ ଟୁପୁ ଖୁସୁ ଖୁସୁ ମା ମାନେ ଭାଇମାନେ ସେମିତି ଚଳିଛନ୍ତି, ତଦ୍ୱାରା ଆମେ ଯେ ତାଙ୍କର ଆଶୀର୍ବାଦରୁ ବଞ୍ଚିତ ହଉ, ତାଦ୍ୱାରା ଯେ ଆମେ ଆର ଜନ୍ମରେ ଆଉ ଦୁଇ ଗୋଡ଼ିଆ ନହେଇ ଚାରି ଗୋଡ଼ିଆ ହେଇଯାଉ, ଏ କଥା ଜାଣିକିରି ମଧ୍ୟ ଆମେ ସେମିତି ଟୁପୁ ଟୁପୁ ଖୁସୁ ଖୁସୁ ଚାଲିଛୁ। ଗୋଟେ ସ୍ଥିରତା ନାହିଁ, ଗୋଟିଏ ମାନେ ମାନି ଚଳିବାର ଗୁଣ ଆମ ମାନଙ୍କ ଭିତରେ ନାହିଁ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନୁଗତି ନୈକ ଜାତେ ଅକୃତଜ୍ଞ ନିଷ୍ଠା ହରା ଆତ୍ମ ସ୍ୱାର୍ଥ ପଟୁ ତାରା ଚଳନଇ ତାର ବିବେକ ହରା। ଆମେମାନେ ଯଦି ସତ୍ସଙ୍ଗର ନୀତି ଆଉ ନିୟମକୁ ନ ମାନୁ, ଆମମାନଙ୍କର ଆଗରେ ନୀତି ଗୃହମଣ୍ଡଳୀ ବସିଛନ୍ତି, ସେମାନଙ୍କୁ ଯଦି ଆମେ ତାଙ୍କୁ ଭଲ ନ କରୁ, ଆମେମାନେ ଆମମାନଙ୍କୁ ନେଇକିରି ବ୍ୟସ୍ତ ହେଇଉଠୁ, ଅମାନିଆ ମନ, ଅବୁଝା ମନ, ଅସଂଯତ ମନ, ଅହଙ୍କାରୀ ମନ, ଦୋଷଦୃଷ୍ଟି ସମ୍ପନ୍ନ ମନ ନେଇକିରି ଆମେ ଯଦି ସତ୍ସଙ୍ଗରେ ବସୁ, ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପ୍ରଥମ ଆମେ ଅକୃତଜ୍ଞ ହେଇଯାଉ, ଦ୍ୱିତୀୟରେ ଆମେ ନିଷ୍ଠାହରା ହେଇଯାଉ, ତୃତୀୟରେ ଆମେ ବିଶ୍ୱାସଘାତକ ମଧ୍ୟ ହେଇଯାଉ, ଆଉ ଆମେ ଅବିବେକୀ ମଧ୍ୟ ହେଇ ଚାଲିଯାଇଥାଉ। ତେଣୁ ବିଚାର ଆଜି ଆମମାନଙ୍କ ଉପରେ, ଆମେ ପୁରୁଷୋତ୍ତମଙ୍କର ଦରବାରରେ ଏଗୁଡ଼ିକ ସବୁ ଜାଣିବା, ବୁଝିବା, ଶିଖିବା ଆଉ ତାକୁ ଲୋକ ଲୋକାନ୍ତରରେ ପରିବେଷଣ କରିବା ନା ନିଜେ ଅସଂଯତ ହେଇକିରି ପର ପାଖକୁ ସମାଲୋଚିତ ହବା, ବିଚାର ଆଜି ଆମମାନଙ୍କ ଉପରେ। ଦେଖନ୍ତୁ ଜଣେ ମା କେତେ ନିଷ୍ଠା ସହିତ ତାଙ୍କର ସ୍ୱାମୀଙ୍କର ଆତ୍ମାର ସଦ୍ଗତି ପାଇଁ ଏଇ ପ୍ରାର୍ଥନା, ଏଇ ସତ୍ସଙ୍ଗର ବ୍ୟବସ୍ଥା କରିଛନ୍ତି। ଆମେ ଆଜି ସମସ୍ତେ ଏକ ପରିବାର ଭୁକ୍ତ, ଆମେ ସମସ୍ତେ ପ୍ରାର୍ଥନା କରିବା ସେଇ ବିଦେହୀ ଆତ୍ମା ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସ୍ଥାନ ପାଇ ପୁଣି ସେଇ ମାଙ୍କର ଆକୁଳ ପ୍ରାର୍ଥନାରେ ପୁତ୍ର ପୌତ୍ରାଦି ଭିତରେ ସେ ପୁଣି ଜନ୍ମ ନେଇ ଆସନ୍ତୁ। ରଖିଯାଇଥିବା ବା ପୂରଣ ନ କରିଥିବା କର୍ମକୁ ସେ ପୂରଣ କରନ୍ତୁ। ଏହି ହେଉଛି ଆଜିର ସତ୍ସଙ୍ଗ। ଆଜି ସତ୍ସଙ୍ଗରେ ଆଜି ନାମ ସଂକୀର୍ତ୍ତନ ହବା ମେନ୍ କଥା, କାରଣ ବିଦେହୀ ଆତ୍ମାର ଖାଦ୍ୟ ଭାତ ଡାଲି ତରକାରୀ ନୁହଁ, ଏହି ନାମ ସଂକୀର୍ତ୍ତନ ଯୋଉ ଉଛୁଳି ପଡୁଥିଲା ଆଜି ନାମ, ପ୍ରତ୍ୟେକ ଭାଇମାନେ ନିଜ ନିଜର ସଙ୍ଗୀତକୁ ଏଭଳି ଭାବରେ ପରିବେଷଣ କରିଛନ୍ତି, ଆଜି
सत्संग तन्मय करि दैछन्ति समाने प्रकृत भावरे से विदेही आत्मार गुण कीर्तन करा जाय से विदेही आत्मार मुक्ति पाई प्रभुक पाखरे प्रार्थना करा जाय आउ तार भितरे आमे माने मध्य से प्रभुंकर मनलाखी होइ उठु सेति पाई निष्ठा दरकार धैर्य दरकार से भई आकुल प्रार्थना दरकार परम दयाल श्री श्री ठाकुर कहउछन्ति भजन दीप्त हृदय जहार चर्चा कृति तप चलने लोक वर्धना स्वभाव जहार भगवत्ता रहे से काने भजन दीप्त हृदय आमर हवा दरकार आ भजन शब्दर माने अनुरागी अनुचर्चा भजन बोले ताए भजन जे मन भाग्य ते मन जानी स्थिति पाए तेणु अनुराग सहित भल पाई परिरक्षण परिपालन परिपोषण परिपूरण करके चलवा हूँ आम मानकर काम आज जो सत्संग सत्संग भितर से विदेही आत्मा प्रार्थना करे आचार्य देव निर्देशा मुंड भितर समस्त रहा दरकार जो गोटा कि शिथिल श्री श्री ठाकुर से दिन कही गले पृथ्वी अच्छी नवरात्रि ग्राम सर्वत्र प्रचारित हम यही सतनाम आज सुजोग आसी आम मानक बारंबार ये सत्संग द्वारा आम मानकर मनटा उज्जीवित होमर प्राण शक्ति जाग्रत होमर इच्छा शक्ति जाग्रत होकर काम करने कि सत्संग फेरी जाए घर पहुँचला बेले आम मायार अधीन कालर अधीन आजर वृत्ति प्रकृतिर अधीन हो जाऊ तेणु आम मैंने प्रथम आचार्य निर्देशता को पालन करने संकल्प नवा आवय आम मैंने सत्संगी हिसाब से जो कर्तव्य कर्म करने कथा ये आगे आम मान पचासतम सत्संग उत्सव यठार पालन करईटा जपरी ओडा चतुर्दीप को यहाँ आम परिप्राप्त कर उत्सवटा ता पूर्व जहाँ प्रस्तुति पर्व कर्मकर्ता भाई मैंने जहाँ सा पूरण करेंगे आम मैंने आर्थिक आय जोगान देकर आचार्य पाखे नवेदित हो जाए कथा सुंदर भाव में पूरण करवा बारंबार बारंबार गोटे कथा समस्त को कह जाए ना प्रभु को प्रार्थना जनाऊे आसतु आम मैंने समस्ते मन लाखी आम मैंने समस्ते निज निजर चरित्र चलन आचरण कथा बार्ता सेवा कायदा ढंग रोग को मार्जित कर वंदे पुरुषोत्तम जय गुरु खुब सुंदर आलोचना रखुचार रुचि शिवसेना विजय माधवी भाई तक मन दुख से